ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଗ୍ୟାସ୍ ପ୍ରୋବ୍ଲେମ୍ ବିଷୟରେ ଯୋଗାସନ କରିବା। ତା ପୂର୍ବରୁ ଆସନ୍ତୁ ଆମେ ଏକ ବାର ଓଁ କି ଧ୍ୱନି କରିବା। ଆମେ ପ୍ରଥମେ ଜ୍ଞାନ ମୁଦ୍ରା କରିବା। ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ଲାଗିକି ରହିବ, ତାକୁ ଆଣିକି ରଖିଦେବା ଆଣ୍ଠୁ ଉପରେ। ଗହରା ଲମ୍ବା ଶ୍ୱାସ ଭରିବା। ଦି ହାତ ଘଷିଦେବା। ଘଷିକି ଯେଉଁ ଉର୍ଜା ବାହାରିବ ତାକୁ ଆଖିରେ ଧାରଣ କରିବା, ମୁହଁ ସାରା ବୁଲେଇ ଆଣିବା। ଗ୍ୟାସ୍ ରୋଗର କାରଣ, ଲକ୍ଷଣ ଏବଂ ତାର ଉପଚାର ଏବଂ ଯୋଗାସନ ବିଷୟରେ ଜାଣିବା। ଗ୍ୟାସ୍ ହେଉଛି ପାଚନ ପ୍ରଣାଳୀର ଏକ ରୋଗ। ମଣିଷ ଶରୀରରେ ଯେଉଁ ଗ୍ୟାସ୍ ତିଆରି ହୁଏ ତାହା ବଡ଼ ଅନ୍ତରେ ଦୁଇଟା ମାର୍ଗ ଦେଇ ପହଞ୍ଚିଯାଏ ଏବଂ ଦୁଇଟି ମାର୍ଗ ଦେଇ ମଧ୍ୟ ତା ବାହାରକୁ ବାହାରିଥାଏ, ଯାହା ମୁଖ ଏବଂ ମଳାଶୟ। ଆମେ ଭୋଜନ କରିବା ସମୟରେ ଏଇ ପବନ ଆମ ଭିତରକୁ ପ୍ରବେଶ କରିଥାଏ। ଯେତେବେଳେ ଆମେ ଧୂମ୍ରପାନ କରିବା ସମୟରେ ଆମ ପେଟକୁ ଅଧିକ ପରିମାଣରେ ପବନ ଯାଇଥାଏ, ଯାହାଫଳରେ କି ସେଠି ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ଭଳି ଗ୍ୟାସ୍ ଆମ ଭିତରେ ତିଆରି ହୋଇଥାଏ ଏବଂ ଏହା ହେଉଛି ଗ୍ୟାସ୍ ରୋଗର କାରଣ। ଯେତେବେଳେ ଖାଦ୍ୟ ଆମର ପାଚନ ଠିକ୍ ଭାବରେ ନ ହେଉଛି, ତାହା ମଧ୍ୟ ଆମ ପେଟ ଭିତରେ ଗ୍ୟାସ୍ କରିଥାଏ। ଏଇ ଗ୍ୟାସ୍ ହେବାର ଲକ୍ଷଣ ହେଉଛି, ପ୍ରଥମେ ଆମକୁ ଢକାର ଆସିବ, ଆଉ ହାକୁଟି ଆସିବ, ପେଟରେ ଯନ୍ତ୍ରଣା ହେବ, ମୁଣ୍ଡ ବ୍ୟଥା ହେବ, ଆମକୁ ଖାଇବାକୁ ଭୋକ ଲାଗିବନି, ଦୁର୍ବଳ ଲାଗିବ, ଆମର କୋଷ୍ଠକାଠିନ୍ୟ ହେବ। ତାର କାରଣ କ'ଣ? ଅଧିକ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟ ଠିକ୍ ଭାବରେ ହଜମ ହେଇନଥାଏ, ଯାହାଫଳରେ କି ଗ୍ୟାସ୍ ହୁଏ। କୋଲ୍ଡ ଡ୍ରିଙ୍କସ୍ ପିଇବା, ଡବା ବନ୍ଦ ଖାଦ୍ୟ ଖାଇବା ଏବଂ ତେଲ ମସଲା ଲଙ୍କାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆମର ଗ୍ୟାସ୍ ହେଇଥାଏ। କୃତ୍ରିମ ଉପାୟରେ ଆମେ ଯେଉଁ ଫଳରସ ତିଆରି କରୁଛୁ, ତାକୁ ଯେତେବେଳେ ସେ ଜୁସ୍କୁ ପିଉଛୁ, ସେଇ କାରଣରୁ ମଧ୍ୟ ଆମର ଗ୍ୟାସ୍ ହେଇଥାଏ। ଅବସାଦ କାରଣରୁ ଗ୍ୟାସ୍ ହେଇଥାଏ। କମ୍ ପାଣି ପିଇବା କାରଣରୁ ମଧ୍ୟ ଗ୍ୟାସ୍ ହେଇଥାଏ। ଏମିତି ଯଦି ଆମର ଜୀବନଶୈଳୀ ଠିକ୍ ନ ରହେ, ତାହେଲେ ଆମ ଭିତରେ ଏଇ ଗ୍ୟାସ୍ ସୃଷ୍ଟି ହେଇଥାଏ। ଖାଦ୍ୟକୁ ଯଦି ଆମେ ଠିକ୍ ଭାବରେ ଚୋବେଇକି ନ ଖାଇବା, ତାହେଲେ ଖାଦ୍ୟ ଠିକ୍ ଭାବରେ ହଜମ ନ ହୁଏ ବା ପାଚନ ନ ହେଇପାରି ଆମର ଗ୍ୟାସ୍ ହେଇଥାଏ। ତାହେଲେ ଆସନ୍ତୁ ଆମେ ଏଇ ରୋଗ ପାଇଁ ଆମେ କିଛି ଯୋଗାସନ କରିବା, ଯେଉଁ ଯୋଗାସନ ନିୟମିତ କରିବା ଦ୍ୱାରା ଆମର ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଆସନ୍ତୁ ତାହେଲେ ପବନ ମୁକ୍ତାସନ କରିବା। ପବନ ମୁକ୍ତାସନ କରିବା ଦ୍ୱାରା ଆମ ପେଟରେ ଥିବା ଗ୍ୟାସ୍ ବାହାରକୁ ବାହାରି ଯାଇଥାଏ। ପ୍ରଥମେ ଗୋଡ଼ ପଞ୍ଝା ମିଶେଇକି ରଖିବା। ଦୁଇଟାକ ହାତ ଆମେ ଅଣ୍ଟାର ଦୁଇ ପାଖେ ରଖିବା। ତାପରେ ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗିଦେବା। ଡାହାଣ ଗୋଡ଼କୁ ଭାଙ୍ଗି ଦୁଇ ହାତକୁ ବ୍ରିଫ୍ କରିକିରି ଆମେ ଧରିବା। ତାପରେ ଶ୍ୱାସ ଭରି ପେଟକୁ ଦବେଇବା। ବାଁ ଗୋଡ଼ ପଞ୍ଝା ଟାଣି ହେଇକି ରହିଥିବ ଏବଂ ଦବେଇକି ଶ୍ୱାସ ଛାଡ଼ିକି ପୁଣି ନାକକୁ ନେଇକି ଲଗେଇବା ଆଣ୍ଠୁରେ। ଶ୍ୱାସ ଭରି ପୁଣି ଗୋଡ଼ ନେଇକି ଆର ଗୋଡ଼ ସାଙ୍ଗରେ ମିଶେଇ ଦେବା। ତାପରେ ଦୁଇଟାକ ଗୋଡ଼ ପଞ୍ଝା ଟାଣିକି ରଖିବା। ତାପରେ ବାଁ ଗୋଡ଼ ଭାଙ୍ଗିଦେବା। ବାଁ ଗୋଡ଼ ଭାଙ୍ଗି ଦୁଇ ହାତ ବ୍ରିଫ୍ କରିବା। ବ୍ରିଫ୍ କରିକି ଧରିବା। ଏଇଠି ଧରି ସାରିକିରି ଆମେ କ'ଣ କରିବା? ଶ୍ୱାସ ଭରି ପେଟକୁ ଦବେଇବା। ଦୁଇଟା ଗୋଡ଼ର ପଞ୍ଝା ଟାଣି ହେଇକି ରହିଥିବ, ସେଇଠି ଟାଣିବା, ଏଇଠି ଦବେଇବା। ଦବେଇ ସାରିଲା ପରେ ତାପରେ ଶ୍ୱାସ ଛାଡ଼ି ନାକକୁ ନେଇକି ଆଣ୍ଠୁରେ ଲଗେଇବା। ତାପରେ ଶ୍ୱାସ ଭରି ପୁଣି ଗୋଡ଼ ନେଇଯିବା, ଦୁଇଟା ଗୋଡ଼ ମିଶେଇ ଦେବା, ପଞ୍ଝାକୁ ଟାଣିକି ରଖିବା। ତାପରେ ଦୁଇଟା ଏକ ଗୋଡ଼ ଭାଙ୍ଗିଦେବା ଆଣ୍ଠୁଠାରୁ। ବର୍ତ୍ତମାନ ଦୁଇଟା ଗୋଡ଼କୁ ଧରିବା। ଦୁଇଟାକ ଗୋଡ଼କୁ ଧରିକି ଜଙ୍ଘ ସାହାଯ୍ୟରେ କ'ଣ କରିବା? ପେଟକୁ ଦବେଇବା। ଦବେଇ ସାରିକିରି ଶ୍ୱାସ ଛାଡ଼ିକି ନାକକୁ ନେଇକି ଲଗେଇବା ଦି ଆଣ୍ଠୁ ମଝିରେ। ତାପରେ ଆମେ ଟିକେ ନୁଡ଼ୁକୁନାସନ କରିଦେବା। ନୁଡ଼ୁକୁନାସନ କରିଦେବା। ତାପରେ ଝୁଲଣ। ଶ୍ୱାସ ଛାଡ଼ି ଡାହାଣ ପଟକୁ, ଶ୍ୱାସ ଭରି ୱାପସ, ପୁଣି ଶ୍ୱାସ ଛାଡ଼ି ବାମ ପଟକୁ, ଶ୍ୱାସ ଭରି ୱାପସ। ଏମିତି ଡାହାଣରୁ ସିଧା ହେବେ, ପୁଣି ବାମକୁ ଯିବେ। ଏଇଟା ହେଉଛି ଝୁଲଣ କ୍ରିୟା ଦିଟାକ। ତାପରେ ଶବାସନରେ ଶୋଇଯିବେ। ଏଇ ପବନ ମୁକ୍ତ ଆସନ କରିବା ଦ୍ୱାରା ଆମ ଶରୀରରୁ ଗ୍ୟାସ୍ ବାହାରି ଯାଇଥାଏ ବା ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ। ତାପରେ ଯେଉଁ ଶବାସନରେ ଶୋଇଲେ, ଶବାସନରେ ଶୋଇବା ଦ୍ୱାରା ଆମ ଶରୀରର ଯେତେ କ୍ଳାନ୍ତି, ଯେତେ ଅବସାଦ ସବୁ ଦୂର ହେଇଯାଏ, ମନ ଶାନ୍ତ ହେଇଯାଏ, ହାଇ ବ୍ଲଡ଼ ପ୍ରେସର କମିଯାଏ। ତେଣୁ ପ୍ରତିଦିନ କିଛି ସମୟ ଶବାସନରେ ଶୋଇବା ଉଚିତ। ତାପରେ ଆମେ ଡାହାଣ ପଟ ମାଡ଼ିକିରି ଉଠି ବସିଯିବା। ଆସନ୍ତୁ ଏବେ ଧନୁରାସନ କରିବା। ଧନୁରାସନର ସ୍ଥିତି ହେଉଛି ଏଇଭଳି। ପ୍ରଥମେ ଦିଟା ଗୋଡ଼ ଆଣ୍ଠୁ ଠାରୁ ଭାଙ୍ଗିଦେବା, ଦିଟା ହାତ ସାହାଯ୍ୟରେ ଦିଟା ବଳା ଗଣ୍ଠିକି ଧରିବା। ଦିଟାକ ଆଣ୍ଠୁ ମିଶିକି ରହିବ। ଶ୍ୱାସ ଛାଡ଼ିକିରି ଦିଟାକ ଗୋଡ଼ ଉପରକୁ ଟେକିବା ଏବଂ ଶ୍ୱାସ ଭରିକି ଧଡ଼କୁ ଉପରକୁ ଉଠେଇବା, ଛାତିକୁ ଉପରକୁ ଉଠା, ନାଭି ଉପରେ ଉପରେ ରହିବେ। ଡାହାଣ ପଟ ଶିଥିଳ ଆସନରେ ବିଶ୍ରାମ ନେବା। ଏଇଟା ହାଇ ବ୍ଲଡ ପ୍ରେସର ପାଇଁ ବହୁତ ଉପକାରୀ। ଡାହାଣ ହାତ ଲମ୍ବିକି ରହିବ, ଡାହାଣ ଗୋଡ଼ ଲମ୍ବିକି ରହିବ, ଡାହାଣ କାନ ଲମ୍ବିକି ରହିବ। ବାମ ହାତ କହୁଣୀ ପାଖରୁ ଭାଙ୍ଗିକି 90 ଡିଗ୍ରୀ କୋଣ ଅଙ୍କନ କରି ଆଖି ଆଗରେ ରହିବ ପାପୁଲି। ବାମ ଗୋଡ଼ର ଆଣ୍ଠୁ ଭାଙ୍ଗିକି ଗୋଇଠି ଡାହାଣ ଆଣ୍ଠୁ ସାଙ୍ଗରେ ଲାଗିକି ରହିବ। ଏଇଟା ହେଉଛି ଡାହାଣ ପଟ ଶିଥିଳ ଆସନ। ଏଇ ଆସନ କରିବା ଦ୍ୱାରା ଆମର ଯେଉଁ ହାଇ ବ୍ଲଡ ପ୍ରେସର କମିଥାଏ ଏବଂ ଶରୀରର ଶିଥିଳତା ଆସିଥାଏ। ତେଣୁ ଦ୍ୱିତୀୟ ପ୍ରକ୍ରିୟା କରିବା। ଆସନ୍ତୁ, ଦିଟାକ ଗୋଡ଼ ଆଣ୍ଠୁ ଠାରୁ ଭାଙ୍ଗିଦେବା, ଦିଟାକ ଆଙ୍ଗୁଠି ଧରିବା, ବୁଢ଼ା ଆଙ୍ଗୁଠିକି ଧରିବା, ଧରିବା। ଦିଟାକ ଆଣ୍ଠୁ ମିଶିକି ରହିବ। ଶ୍ୱାସ ଛାଡ଼ି ଦିଟାକ ଆଣ୍ଠୁ ଉପରକୁ ଉଠେଇବା, ଶ୍ୱାସ ଭରି ଛାତିକି ଉପରକୁ ଟେକିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଏପଟେ ବାଁ ପଟ ଶିଥିଳାସନରେ ବିଶ୍ରାମ ନେବା। ବାଁ ଗୋଡ଼, ବାଁ ହାତ, ବାଁ କାନ ଭୂମି ସହିତ ଲାଗିକି ରହିବ। ଡାହାଣ ହାତ କହୁଣୀ ଠାରୁ ଭାଙ୍ଗି ପାପୁଲି ଆଖି ଆଗରେ ରହିବ। ବା ଡାହାଣ ଗୋଡ଼ ଆଣ୍ଠୁ ଠାରୁ ଭାଙ୍ଗି ଗୋଇଠି ବାମ ଆଣ୍ଠୁରେ ଲାଗିକି ରହିବ। ଏଇଟା ହେଲା ବାମ ପଟ ଶିଥିଳାସନ ବିଶ୍ରାମ ସ୍ଥିତି। ଲୋ ବ୍ଲଡ ପ୍ରେସର ପାଇଁ ଏହା ବହୁତ ଉପକାରୀ। ଯେକୌଣସି କାମ କରିସାରିଲା ପରେ ଆପଣ ବିଶ୍ରାମ ନେବାକୁ ଯଦି ଚାହିଁବେ, ଲୋ ବ୍ଲଡ ପ୍ରେସର ଯଦି ଆପଣଙ୍କର ଅଛି, ତାହେଲେ ଏଇ ସ୍ଥିତିରେ ଶୋଇବେ। ତାହେଲେ ଡାହାଣ ପଟ ମାଡ଼ିକି ଉଠିଯିବା। ଆସନ୍ତୁ ଶଙ୍ଖ ପ୍ରକ୍ଷାଳନ କରିବା। ଶଙ୍ଖ ପ୍ରକ୍ଷାଳନରେ ପ୍ରଥମେ ଆମେ ଉର୍ଦ୍ଧ୍ୱ ତାଡ଼ାସନ କରିବା। ଦିଟାକ ହାତକୁ ଏମିତି ଛନ୍ଦି ଦେବା, ଦିଟାକ ହାତ ନେଇଯିବା ଉପରକୁ, ମଥା ଉପରକୁ। ଶ୍ୱାସ ଭରି ଟାଣିବା। ଶ୍ୱାସ ଭରି ଟାଣିକି ପଞ୍ଝାରେ ଠିଆ ହେଇଯିବା। ଦୃଷ୍ଟି ସାମ୍ନାରେ ଗୋଟିଏ ବିନ୍ଦୁ ଉପରେ ରହିବ। ହାତକୁ ଟାଣିକି ରଖିବ ପୁରା ଉପରକୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବ। ପୁଣି ଆଉ ଥରେ ଶ୍ୱାସ ଭରି ଦିଟାକ ହାତକୁ ଛନ୍ଦିକି ଟାଣିବ ଉପରକୁ। ଟାଣି ସାରିଲା ପରେ ପଞ୍ଝାରେ ଠିଆ ହେଇକି ରହିବ। ଟାଣିବ ପୁରା ଉପରକୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ତାପରେ ତିର୍ଯ୍ୟକ ତାଡ଼ାସନ କରିବା। ଦିଟାକ ହାତ ଛନ୍ଦିକି ନେଇଯିବା ମଥା ଉପରକୁ, ଟାଣିବା ଉପରକୁ, ଶ୍ୱାସ ଭରି ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଝୁଙ୍କି ଯିବା। ହାତ କାନ ସହିତ ଲାଗିକି ରହିବ। ଶ୍ୱାସ ଭରି ଫେରି ଆସିବା। ପୁଣି ଟାଣିବା ହାତକୁ। ଶ୍ୱାସ ଛାଡ଼ି ପୁଣି ବାମ ପଟକୁ ଝୁଙ୍କି ଯିବା। ପୁଣି ଫେରି ଆସିବା। ଶ୍ୱାସ ଭରି ଟାଣିବା। ପୁଣି ଶ୍ୱାସ ଛାଡ଼ି ଡାହାଣ ପଟକୁ ଝୁଙ୍କି ଯିବା। ପୁଣି ଫେରି ଆସିବା। ଶ୍ୱାସ ଭରି ଟାଣିବା ଉପରକୁ। ପୁଣି ଶ୍ୱାସ ଛାଡ଼ି ବାମ ପଟକୁ ଟାଣିବା। ଶ୍ୱାସ ଭରି ଫେରି ଆସିବା। ତାପରେ ଆମେ କଟି ସଞ୍ଚାଳନ କରିବା। କଟି ସଞ୍ଚାଳନ, ଦିଟା ଗୋଡ଼ କାନ୍ଧ ବରାବର ଖୋଲିଦେବା, ଦିଟା ହାତ ସାମ୍ନାକୁ ନେଇଯିବା, ପାପୁଲି ଆମ୍ନେ ସାମ୍ନେ ରହିବ। ଶ୍ୱାସ ଛାଡ଼ିକି ଆମେ ଡାହାଣ ପଟକୁ ବୁଲିଯିବା। ପାଦ ବୁଲିବନି, କେବଳ ଅଣ୍ଟା ହାତ ବୁଲିବ। ଡାହାଣ ହାତର ମଝି ଆଙ୍ଗୁଠିକି ଦେଖିବେ, ବାମ ହାତ କାନ୍ଧ ଉପରେ ରହିବ। ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ି ବାମ ପଟକୁ, ଡାହାଣ ହାତ ବାମ କାନ୍ଧରେ ରହିବ ଏବଂ ବାମ ହାତର ମଝି ଆଙ୍ଗୁଠିକି ଦେଖିବା। ଗୋଡ଼ ବୁଲିବନି, କେବଳ ଅଣ୍ଟା ବୁଲିବ। ପୁଣି ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ିକି ଡାହାଣ ପଟକୁ ବୁଲିଯିବା, ଅଣ୍ଟା ଖାଲି ବୁଲିବ। ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ିକି ବାମ ପଟକୁ ବୁଲିକି ଦେଖିବା। 2 ଥର କରିବା, 2 3 ଥର, 4 ଥର। ପୁଣି ଶ୍ୱାସ ଭରି ଫେରି ଆସିବା। ତିର୍ଯକ ଭୁଜଙ୍ଗାସନ କରିବା। ଗୋଡ଼ 2ଟା ମିଶିକି ଥିବ, ହାତ ଅଣ୍ଟାର ଦି ପାଖରେ ଥିବ, ପାପୁଲି ଆକାଶ ମୁହାଁ। 2ଟା ହାତ ନେଇ ଆସିବା ଥୋଡ଼ି ପାଖକୁ, କହୁଣି ଛାତିରେ ଲାଗିବ। ଶ୍ୱାସ ଭରିବା, ଉଠିବା। ଶ୍ୱାସ ଛାଡ଼ିକି ଆମେ ଶ୍ୱାସ ଛାଡ଼ି ବାମ ପଟକୁ ବୁଲିକି ଡାହାଣ ଗୋଇଠିକି ଦେଖିବା। ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ିକି ଆମେ ଡାହାଣ ପଟ ବୁଲିକି ବାମ ଗୋଇଠିକି ଦେଖିବା। 2ଟା ଗୋଇଠି ମିଶିକି ରହିବ, ଏଡ଼ି ପଞ୍ଝା ମିଶିକି ରହିବ। ପୁଣି ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ିକି ବାମ ପଟକୁ ବୁଲି ଡାହାଣ ଗୋଇଠିକି ଦେଖିବା। ଶ୍ୱାସ ଭରି ଫେରି ଆସିବା। ପୁଣି ଶ୍ୱାସ ଛାଡ଼ିକି ଡାହାଣ ପଟକୁ ବୁଲି ବାମ ଗୋଇଠିକି ଦେଖିବା। ପୁଣି ଶ୍ୱାସ ଭରି ଫେରି ଆସିବା। ତାହେଲେ ଆସନ୍ତୁ ଉଦର କର୍ଷଣ ଆସନ କରିବା। ଏହା କୋଷ୍ଠକାଠିନ୍ୟ ପାଇଁ ବହୁତ ମଧ୍ୟ ଉପକାରୀ। ଏମିତି ପୋଜିସନ ରହିବ। ବାମ ଗୋଡ଼ର ପାଦ ପାଖରେ ଡାହାଣ ଆଣ୍ଠୁ ରହିବ, ବାମ ହାତ ରହିବ ବାମ ଆଣ୍ଠୁ ଉପରେ, ବାମ ଆଣ୍ଠୁକୁ ପେଲିବେ। ଶ୍ୱାସ ଭରି ପେଲନ୍ତୁ ପୁରା ଡାହାଣ ପଟକୁ, ଅଣ୍ଟାକୁ ବାମ ପଟକୁ ମୋଡ଼ନ୍ତୁ। ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହେବ, କୋଷ୍ଠକାଠିନ୍ୟ ଦୂର ହେବ। ବାମ ହାତରେ ବାମ ଆଣ୍ଠୁକୁ ପେଲିବେ ଏବଂ ବାମ ପଟକୁ ଅଣ୍ଟାକୁ ମୋଡ଼ିବେ। ଗୋଡ଼ ପକେଇଦେବା, ଡାହାଣ ପାଦ ପାଖରେ ବାମ ଗୋଡ଼ର ଆଣ୍ଠୁ ରହିବ। ଏ ଡାହାଣ ଆଣ୍ଠୁ ଉପରେ ଡାହାଣ ହାତ, ଡାହାଣ ହାତକୁ କ'ଣ କରିବା? ପେଲିବା ଡାହାଣ ପଟକୁ, ଡାହାଣ ପଟକୁ ଅଣ୍ଟା ବୁଲେଇକି ରଖିବା। ପୁରା ବୁଲେଇ ଦିଅନ୍ତୁ। ଉଦର କର୍ଷଣ ଆସନ, କୋଷ୍ଠକାଠିନ୍ୟ ଦୂର ହେବ, ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହେବ। ବାମ ଗୋଡ଼ ପାଖରେ ଡାହାଣ ଆଣ୍ଠୁ ରହିବ, ବାମ ହାତରେ ବାମ ଆଣ୍ଠୁକୁ ପେଲିବା ଡାହାଣ ପଟକୁ। ପୁଣି ଡାହାଣ ପାଦ ପାଖରେ ବାମ ଆଣ୍ଠୁ ପେଲିବେ ପୁରା। ହେଲା ଉଦର କର୍ଷଣ ଆସନ। ଅଗ୍ନିସାର ପ୍ରାଣାୟାମ କରିବା। ଅଗ୍ନିସାର ପ୍ରାଣାୟାମ କଲାକୁ ଚିନ୍ ମୁଦ୍ରା କରିଦେବା। ଚିନ୍ ମୁଦ୍ରା କରିକି ଆଣ୍ଠୁକୁ ଧରିକି ରଖିବା। ପ୍ରଥମେ ଶ୍ୱାସ ଭରିକି ଛାଡ଼ିଦେବା, ମୂଲବନ୍ଧ ଲଗେଇବା। ତାପରେ କ'ଣ କରିବେ? ଶ୍ୱାସକୁ ଛାଡ଼ିଦେବା, ନାଭି ମୂଳକୁ ଆଗକୁ ପଛକୁ କରିବା। ଜଠରାଗ୍ନି ତେଜ ହେବ, ପାଚନ କ୍ରିୟା ଠିକ୍ ହେଇପାରିବ, ଯାହାଫଳରେ କି ପେଟରେ ଗ୍ୟାସ୍ ହେବନି, ଭୋକ ଲାଗିବ। ଭୋକ ଯେଉଁ ଗ୍ୟାସ୍ ହେଲେ ଭୋକ ଲାଗିବନି। ତେଣୁ ନାଭି ମୂଳକୁ ଭିତରକୁ କରିବେ, ବାହାରକୁ କରିବେ, ମୂଲବନ୍ଧ ଲଗେଇକି। ଏ ଅଗ୍ନିସାର ପ୍ରାଣାୟାମକୁ ଆପଣଙ୍କୁ 15ରୁ 20 ମିନିଟ୍ ଡେଲି କରିବା ପାଇଁ ପଡ଼ିବ ଖାଲି ପେଟରେ। ବର୍ତ୍ତମାନ ପ୍ଲାବିନୀ ପ୍ରାଣାୟାମ କରିବା। ପ୍ଲାବିନ ପ୍ରାଣାୟାମ କରିବା ଦ୍ୱାରା ଆମର ବାତ, ପିତ୍ତ, କଫ ଦୋଷ ଦୂର ହେବ, ନାଡ଼ି ଶୋଧନ ହେବ, ପାଚନ କ୍ରିୟା ଠିକ୍ ହେବ, ଭିତରେ ଗ୍ୟାସ୍ କରେଇ ଦେବ ନାହିଁ। ତେଣୁ ଆମକୁ ନିୟମିତ ଭାବରେ ମଧ୍ୟ ପ୍ଲାବିନୀ କରିବା ପାଇଁ ପଡ଼ିବ। ତେଣୁ ଆସନ୍ତୁ କରିବା। 2 ହାତ ଆଣ୍ଠୁ ଉପରେ ରହିବ, ତାପରେ ଆଖି କୋମଲତାରେ ବନ୍ଦ କରିଦେବେ, ପାଟିକି ଗୋଲାକାର କରିବେ ଏବଂ ପାଟି ବାଟେ ଶ୍ୱାସକୁ ଧୀରେ ଧୀରେ ଭିତରକୁ ଭରିବେ, ଭରିକି କିଛି ସମୟ ରୋକିବେ। ତାପରେ ଜିଭ ବାହାର କରି ବାୟୁଗୁଡ଼ା ସବୁ ପଦାକୁ ବାହାର କରିଦେବେ। ବାହାର କରିଦେବା ଦ୍ୱାରା ଭିତରେ ଥିବା ଦୂଷିତ ବାୟୁଗୁଡ଼ା ବାହାରକୁ ବାହାରିଯିବ। ତାହେଲେ ଆସନ୍ତୁ କରିବା। ଅନ୍ତ କୁମ୍ଭକରେ ରୋକିବି। ଆମେ ଜିଭ ବାହାର କରିକି ଯେଉଁ ବାୟୁଗୁଡ଼ା ବାହାର କରିଦେଲେ, ସେଥିରେ ଦୂଷିତ ବାୟୁ ଆମ ପେଟରୁ ସବୁ ବାହାରିଗଲା ଏବଂ ଆମ ଭିତରଟା ପୁରା ପରିଷ୍କାର ହେଇଗଲା। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ହେବ ନାହିଁ। ଭିତରଟା ପୁରା ଭଲ ବାୟୁ ଭରିଗଲା ଏବଂ ପାଚନ କ୍ରିୟା ଠିକ୍ ରହିବ, ଖାଦ୍ୟ ହଜମ ହେବ, ଶରୀର ମଧ୍ୟ ଶୀତଳତା ଶରୀର ଭିତରେ ଆସିବ, ଆଉ କିଛି ପେଟ ଦୋଷ ରହିବ ନାହିଁ। ଏବେ ଭସ୍ତ୍ରିକା ପ୍ରାଣାୟାମ କରିବା। ଭସ୍ତ୍ରିକା ପ୍ରାଣାୟାମ କଲେ ବାଁ ହାତକୁ ଜ୍ଞାନ ମୁଦ୍ରାରେ ରଖିବା, ତର୍ଜନୀ ଏବଂ ଆଙ୍ଗୁଠି ଦୁଇଟାକ ଏମିତି ଟିପ୍ସ ଲାଗି ରହିବ, କାଣି ଆଙ୍ଗୁଠିର ଶେଷ ଭାଗ ଆଣ୍ଠୁ ଉପରେ ରହିବ। ଏଇଟା ପ୍ରାଣାୟାମ ମୁଦ୍ରା। ଦୁଇଟାକ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ପାଖ ଆଙ୍ଗୁଠିକୁ ମୋଡ଼ି ଦେଇକି ବୁଢ଼ା ଆଙ୍ଗୁଠି ଗଦିରେ ରଖିବା। ଏ ତିନିଟା ଏଠି ବାମ ପଟ ବନ୍ଦ କରିଦେବା, ଡାହାଣରେ ଭରିବା ଛାଡ଼ିବା, ଡାହାଣରେ ଭରିବା ଛାଡ଼ିବା। ଡାହାଣ ବନ୍ଦ କରିଦେବା, ମୂଲବନ୍ଧ ଲଗେଇବା, ଧୀରେ ଧୀରେ ବାମ ପଟରେ ଛାଡ଼ିବା। ଡାହାଣ ବନ୍ଦ କରିବା, ବାମ ପଟରେ ଭରିବା ଛାଡ଼ିବା। ବାମ ପଟ ବନ୍ଦ କରିବା, କିଛି ସମୟ ରୋକିବା, ଡାହାଣ ପଟରେ ଧୀରେ ଧୀରେ ଛାଡ଼ିବା। ଛାଡ଼ି ସାରିଲା ପରେ ମଧ୍ୟ ପୁଣି ମୂଲବନ୍ଧ। ତାପରେ ଡାହାଣରେ ଭରିବା, ବାମରେ ଛାଡ଼ିବା, ବାମରେ ଭରିବା, ଡାହାଣରେ ଛାଡ଼ିବା। ଅତି କମରେ ଆପଣ 20ରୁ ଅଧିକ କରିବା ଉଚିତ। 20 ଥରରୁ ଅଧିକା ଯଦି କରି ନ ପାରୁଛନ୍ତି, 20 ଥର ବି କଲେ ଚଳିବ। ଶୀତଦିନେ ଏହାକୁ କରିବା ଦ୍ୱାରା ଶରୀର ଉଷ୍ମତା ଆସିଥାଏ ଶରୀର ଭିତରେ ଏବଂ ଶରୀର ସୁସ୍ଥ ରହିଥାଏ। ଶେଷ ପ୍ରକ୍ରିୟା କରିବା। ଦୁଇଟାକ ହାତ ଆଣ୍ଠୁ ଉପରେ ରହିବ, ଦୁଇଟା ଯାକ ନାକରେ ଭରିବା ଛାଡ଼ିବା। ଶ୍ୱାସ ଭରିବା, କିଛି ସମୟ ରୋକିବା, ମୂଲବନ୍ଧ ଲଗେଇବା, ନିଷ୍କାସନ ଅଙ୍ଗ ଦୁଇଟା ଟେକି ରଖିବା, ଧୀରେ ଧୀରେ ଶ୍ୱାସକୁ ଦି ନାକରେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ପୁଣି ମୂଲବନ୍ଧ ଲଗେଇବା, ଧୀରେ ଧୀରେ ମୂଲବନ୍ଧକୁ ଢିଲା କରିଦେବା। ଭସ୍ତ୍ରିକା ପ୍ରାଣାୟାମ ଜାଣିଲେ, ଏଇ ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆମ ଭିତରେ ଯେଉଁ ଦୂଷିତ ଗ୍ୟାସ୍ ଥାଏ ତା ବାହାରକୁ ବାହାରିଯାଏ ଏବଂ ଆମେ ନିଜକୁ ସୁସ୍ଥ ଅନୁଭବ କରିଥାଉ। ତାହେଲେ ଆସନ୍ତୁ ଜାଣିବା ଆର ଉପଚାର କ'ଣ। ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମର ଗ୍ୟାସ୍ ହେଉଛି, ସେଇ ଖାଦ୍ୟକୁ ଆଦୌ ଖାଇବା ଉଚିତ ନୁହେଁ। ତଟକା ପରିବା, ସବୁଜ ପନିପରିବା, ଫଳମୂଳ, ଅଙ୍କୁରିତ ଖାଦ୍ୟ ନିୟମିତ ଖାଇବା ଉଚିତ। ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ। ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ଏବଂ ବହୁତ ଲୋକଙ୍କର ବିଭିନ୍ନ କାରଣରୁ, କିଏ କ୍ଷୀର ପିଇଲେ କାହାର ହେଉଛି ଗ୍ୟାଷ୍ଟ୍ରିକ୍, କିଏ ବାସି ଖାଦ୍ୟ ଖାଇକି ଗ୍ୟାଷ୍ଟ୍ରିକ୍ ହେଉଛି। ତେଣୁ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଆଉ ବିଭିନ୍ନ ପ୍ରକାର ଡବା ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ସବୁବେଳେ ତଟକା ସବୁଜ ପନିପରିବା ଖାଇବେ, ଫଳ ଖାଇବେ ଏବଂ ଯଦି କ୍ଷୀର ଆପଣଙ୍କ ଦେହରେ ଯାଉଛି ତ ଖାଇବେ, ନହେଲେ କ୍ଷୀର ମଧ୍ୟ ଖାଇବା ଉଚିତ ନୁହେଁ। ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଉଠିବେ, ଠିକ୍ ଭାବରେ ପାଣି ଗ୍ରହଣ କରିବେ, ଠିକ୍ ଭାବରେ ଯଦି ଜୀବନଶୈଳୀକି ବଞ୍ଚିବେ, ତାହେଲେ ଗ୍ୟାସ୍ ଭଳି ରୋଗ ଆପଣଙ୍କର କେବେ ହେବ ନାହିଁ। ନିୟମିତ ଯୋଗାଭ୍ୟାସ କରିବେ, ଯୋଗ, ଆସନ, ପ୍ରାଣାୟାମ ଏଇଟା ନିୟମିତ କରିବେ, ଯାହାଫଳରେ କି ଆପଣ ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିପାରିବେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଅନେକ ରୋଗ ପାଇଁ ଯୋଗ କରିଛି, ତେଣୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ତାକୁ ଦେଖିବେ। ଆଜି ଯେଉଁ ଭିଡ଼ିଓଟି କଲି, ଆପଣଙ୍କୁ କେମିତି ଲାଗିଲା ତାକୁ ଲାଇକ୍ କରିବେ, ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନ ଯାଆନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।